ଭାଇମାନେ, ସ୍ତ୍ରୀମାନଙ୍କର ସବୁ କଥା ଶୁଣିକି ରହିବା କଥା ସବୁ ପୁରୁଷମାନଙ୍କୁ କହୁଛି। ସବୁ ପୁରୁଷମାନେ, ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ସ୍ତ୍ରୀ ନା ସ୍ତ୍ରୀମାନଙ୍କ ନାଁରେ ବହୁତ କିଛି କହନ୍ତି। କିନ୍ତୁ ଗୋଟେ ସ୍ତ୍ରୀ ତାର ଜୀବନକୁ ଜଳାଞ୍ଜଳି ଦେଇକି ଆମ ପରିବାର, ଘର ସଂସାର ସଜାଡ଼େ, ଆମ ସବୁ କଥା, ଆମ ଅଳି ଅଦଳି ସହେ। ତେଣୁକରି ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ତାଙ୍କୁ ଟିକେ ତାଙ୍କର ତାଙ୍କ କଥା ନେବା, ତାଙ୍କ ଯତ୍ନ ନେବା। ବୁଝିପାରିଲେ ଭାଇମାନେ? ଏତିକି କରିବା କଥା। ଟିକେ ତମ ପାଇଁ ଏତେ କଥା କହିଲାଣି, ମୋ ବିଷୟରେ ପ୍ରଶଂସା କଲାଣି, ମୁଁ ଟିକେ ଚା ନେଇକି ଆସେ ତମ ପାଇଁ। ଦେଖୁଛ କେତେ କେୟାରିଂ ସ୍ତ୍ରୀ ଲୋକମାନେ, କେତେ କେୟାରିଂ ଦେଖୁଛ ନା ଭାଇମାନେ? ଟେନସନ୍ ଶଳା। 1999 ମସିହାରେ ଓଡ଼ିଶାରେ ବାତ୍ୟା ହେଇଥିଲା, ଯାହା କ୍ଷୟକ୍ଷତି କରିନଥିଲା ବାତ୍ୟା, ଇଏ ଶଳା ମୋ ଜୀବନରେ ସେତିକି କ୍ଷୟକ୍ଷତି କରିସାରିଲାଣି। ହଁ, ଶଳା ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଓଡ଼ିଶାରେ, ମୁଁ ଶୁଣିଥିଲି, ଆମେ ସେତେବେଳେ ଜନ୍ମ ହେଇନଥିଲୁ। କିନ୍ତୁ ସେ ଶଳା ନଅଙ୍କ ଦୁର୍ଭିକ୍ଷରେ ଯାହା ଲୋକ ହନ୍ତସନ୍ତ ହେଇଥିବେ, ଇଏ ଶଳା ମୋ ଜୀବନକୁ ଖାଇସାରିଲେଣି। ଶଳା, ଏଇଟା କ'ଣ ଶାନ୍ତି ଆଇଲା? ହେଇନି, ଭାଇମାନେ, ତମ ବୁଝିଲ? ପାଇଁ ଟିକେ ଚା ନେଇକି ମାନେ ସ୍ତ୍ରୀମାନଙ୍କୁ ଏମିତି ସେବା କରିବ, ଦେଖ କି ସୁନ୍ଦର ସେବା କରୁଛି। ଆମ ସବୁ ପୁରୁଷଙ୍କର କର୍ତ୍ତବ୍ୟ ନାରୀମାନଙ୍କୁ ସମ୍ମାନ ଦେବା, ସ୍ତ୍ରୀମାନଙ୍କର କଥା ଶୁଣିବା। ଆପଣମାନେ ଏତିକି କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।